ଆଜି ପର୍ଯ୍ୟନ୍ତ ଆମମାନଙ୍କର ଭାଗ୍ୟ ନ ବଦଳିବାଟା କାରଣ କ'ଣ? ଫାଷ୍ଟ ଅଫ୍ ହେଉଛି ଆମମାନଙ୍କର ଯେଉଁ ମାନସିକତା ଅଛି ସେ ମାନସିକତା ଠିକ୍ ନାହିଁ। ଆମର ମାନସିକତା କ'ଣ ଅଛି? ଆମର ମାନସିକତା ମାନଙ୍କର କ'ଣ ଅଛି ଆମକୁ ଏଇଟା ଜାଣିବାର ଆବଶ୍ୟକ ଅଛି। ଆମେ ଯେଉଁ ପର୍ଯ୍ୟନ୍ତ ଜାଣିବା ନାହିଁ ସେ ପର୍ଯ୍ୟନ୍ତ ଆମର କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି ପରିବର୍ତ୍ତନ ହେବ ନାହିଁ? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମାନସିକତା ପରିବର୍ତ୍ତନ ଆସିବ ନାହିଁ ସେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ପରିବର୍ତ୍ତନ ଆଣିପାରିବେ ନାହିଁ। ମାନସିକତା ପରିବର୍ତ୍ତନ ପାଇଁ ଆମମାନଙ୍କୁ ଆମର ସମାଜରେ ଯେଉଁମାନେ ଉଚ୍ଚରେ ଅଛନ୍ତି, ଉଚ୍ଚ ପଦବୀମାନଙ୍କର ଅଛନ୍ତି, ଯେଉଁମାନେ ନିଜର କ୍ରିଏଟିଭିଟିକୁ ୟୁଜ୍ କରିକି ନିଜକୁ ଉଚ୍ଚ ପଦବୀରେ ନେଇପାରିଛନ୍ତି, ସମାଜରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଲାଇଫ୍ ଜିଇ ପାରୁଛନ୍ତି, ତାଙ୍କମାନଙ୍କଠୁ ଆମକୁ ଶିଖିବାର ଆବଶ୍ୟକତା ଅଛି। ହେଇଥାଇପାରେ ଆପଣଙ୍କ ମଧ୍ୟରେ କ୍ରିଏଟିଭିଟି ଥାଇପାରେ, କିନ୍ତୁ ସେହି କ୍ରିଏଟିଭିଟିକୁ ଆପଣ ସମାଜରେ ତାକୁ କେମିତି ବ୍ୟବହୃତ କରିକି ତା ମାଧ୍ୟମରେ ଆପଣ କେମିତି ନିଜର କ୍ୟାରିୟର ଗଠନ କରିପାରିବେ ସେ ବିଷୟରେ ଆପଣଙ୍କର ଜଣା ନାହିଁ ବା ସେ ବିଷୟରେ ଆପଣଙ୍କର ସ୍କିଲ୍ ନାହିଁ। ଆପଣଙ୍କର ସ୍କିଲ୍ କୌଣସି ଗୋଟେ ବିଷୟବସ୍ତୁରେ ଅଛି, କିନ୍ତୁ ସେଇ ସ୍କିଲ୍କୁ ଆମେ କେମିତି କମର୍ସିଆଲି ୟୁଜ୍ କରିପାରିବା। କୌଣସି ପ୍ରକାର ସ୍କିଲ୍ର ଯେଉଁ ପର୍ଯ୍ୟନ୍ତ ଆମେ କମର୍ସିଆଲ ୟୁଜ୍ କରିନୁ ସେ ପର୍ଯ୍ୟନ୍ତ ସେ ସ୍କିଲ୍ର କୌଣସି ଭ୍ୟାଲ୍ୟୁ ନାହିଁ। ତେବେ କୌଣସି ପ୍ରକାର ଆମେ ଯଦି ସ୍କିଲ୍ ଇମ୍ପ୍ରୁଭମେଣ୍ଟ କରୁଛୁ, ନିଜ ମଧ୍ୟରେ କୌଶଳ ଯଦି ଆମେ ଉନ୍ନତି କରୁଛୁ, ତେବେ ସେ କୌଶଳକୁ ଆମେ ଯେଉଁ ପର୍ଯ୍ୟନ୍ତ ବାଣିଜ୍ୟରେ ପରିବର୍ତ୍ତନ କରିକି ସେଇ କୌଶଳକୁ ଆମେ ବିକ୍ରି କରିକି ଯେଉଁ ପର୍ଯ୍ୟନ୍ତ ଆମେ ଟଙ୍କା ଇନକମ୍ କରିନୁ ସେ ପର୍ଯ୍ୟନ୍ତ ସେ କୌଶଳର କୌଣସି ମୂଲ୍ୟ ନାହିଁ। ତେବେ ସେ କୌଶଳକୁ ଆମେ କେମିତି ବଜାରରେ ବିକିବା। ବଜାରରେ ବିକିବା ମାନେ ଏଇଟା ନୁହଁ କି କେବଳ ସାମାନ ବିକା ହେବ, ସେମିତି ନାହିଁ। ତୁମର ବିଚାର ବିକା ଯାଇପାରିବ, ତୁମର କ୍ରିଏଟିଭିଟି ଆଜିକାଲି ଡିଜିଟାଲ୍ କଣ୍ଟେଣ୍ଟ, ଡିଜିଟାଲ୍ କ୍ରିଏଟିଂରେ ଯାହା ହେଉଛି ସବୁ ଯାକ ବିଚାରର ସବୁ ଯାକ ତୁମର ବିକି ହେଇପାରିବ। ସେତିକି ଭିତରେ ତୁମେ ନିଜର ସ୍କିଲ୍କୁ କେମିତି ବିକ୍ରି କରିପାରୁଛ ସେ ଉପରେ ମାଇନେ ରଖିପାରେ। ସେମ୍ ସ୍କିଲ୍ ବେସିସ୍ରେ ଜଣେ ସେମ୍ ସ୍କିଲ୍ ପାଇଁ ଯେଉଁଠି 10 ଟଙ୍କା ପାଉଛି ଆଉ ସେମ୍ ସ୍କିଲ୍ ପାଇଁ ଆଉ ଜଣେ 100 ଟଙ୍କା ପାଉଛି। ତା'ର କାରଣ କ'ଣ? ତା'ର କାରଣ ହେଉଛି ସେ ନିଜ ସ୍କିଲ୍କୁ ମାର୍କେଟିଂ କରିଛି। ଜଣେ ଲୋ ମାର୍କେଟିଂ କରିପାରିଛି, ଆଉ ଜଣେ ହାଇ ପରଫର୍ମିଂ ସହିତ ମାର୍କେଟିଂ କଲା, ନିଜର ଷ୍ଟ୍ରାଟେଜି ଲଗାଇଲା, ସେ ମାର୍କେଟକୁ ଷ୍ଟଡି କଲା। ସେଇଥିପାଇଁ ବୋଲିକି ସିଏ ସେମ୍ ସ୍କିଲ୍ରେ ସିଏ ଅଧିକ ଆମାଉଣ୍ଟ ସିଏ ଆଣିପାରୁଛି, ଆଉ ଜଣେ ସେମ୍ ସମୟରେ ସେମ୍ ସ୍କିଲ୍ ଥିଲେ ମଧ୍ୟ ତାହା ସେତିକି ସିଏ ଆମାଉଣ୍ଟ କମେଇ ପାରୁନି। ତ ସେଇଟା ପାଇଁ ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକ ଅଛି। ନିଜକୁ ଯେଉଁ ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ କରିନୁ ସେ ପର୍ଯ୍ୟନ୍ତ କୌଣସି ପ୍ରକାରେ ଆମର ପରିବର୍ତ୍ତନ ହେବାର କୌଣସି ଚାନ୍ସ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ କରିବାନି ସେ ପର୍ଯ୍ୟନ୍ତ କିଛି ହେବନି। ସେ ପାଇଁ ପରିବର୍ତ୍ତନ କରିବାର ଚେଷ୍ଟା କରିବାର ଆବଶ୍ୟକ ଅଛି। ଯେତେବେଳେ ଆମେ ପରିବର୍ତ୍ତନ କରିବାର ଚେଷ୍ଟା କରିବା ସେତେବେଳେ ଯାଇକରି ଆମର କିଛି ହେଇପାରିବ। ସେଇଟା ପାଇଁ ଆମକୁ ଚେଷ୍ଟା କରିବାର ଆବଶ୍ୟକତା ଅଛି।